ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ସୋମବାର ସକାଳ 9ଟାରେ ଖୋଲାଯାଇଛି। ମନ୍ଦିରରେ ଥିବା 9ଟି ଦାନ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ କରାଯାଇଛି। ଚଳିତ ଥର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ, ମନ୍ଦିର ପରିଚାଳନା କମିଟି ଓ ସଭ୍ୟ ରାଧାକୃଷ୍ଣ ଦଳାଇ, ଦେବେନ୍ଦ୍ରନାଥ ବେହେରା, ଆଇ ସନ୍ନ୍ୟାସୀ ରାଜୁ, ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ଅଳଙ୍କାର ଗଣତି ଜାରି ରହିଛି। ଗତଥର ଜାନୁଆରୀ 27 ତାରିଖରେ ହୁଣ୍ଡିରୁ ନଗଦ 94,49,054 ଟଙ୍କା ସହିତ 93 ଗ୍ରାମ ସୁନା ଓ 2170 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 5ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଥିଲା। ଆଜିର ହୁଣ୍ଡିରୁ ନଗଦ 1,36,36,963 ଟଙ୍କା ସହିତ 38 ଗ୍ରାମ ସୁନା ଓ 2 କେଜି 500 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 12ଟି ବିଦେଶ ନୋଟ୍ ମଧ୍ୟ ରହିଥିଲା। ଏଥିରେ ଇଂଲଣ୍ଡର 20 ପାଉଣ୍ଡ ନୋଟ୍ 20ଟି, 10 ପାଉଣ୍ଡ ନୋଟ୍ 10ଟି, କାନା 500 କାନାଡ଼ିଆନ ଡଲାର 1ଟି, ଆମେରିକାର $20 ନୋଟ୍ 1ଟି ଏବଂ ଥାଇଲାଣ୍ଡର 100 ଥାଇ ନୋଟ୍ ରହିଥିଲା। ଅଚଳ 500 ଓ 2000 ଟଙ୍କା ହୁଣ୍ଡିରୁ ବାହାରିଥିଲା। ଶାନ୍ତି ଶୃଙ୍ଖଳାରେ ଗଣତି କାମ ସରିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଙ୍କ ରିପୋର୍ଟ, G9 ଓଡ଼ିଆ।